ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଗୁରୁପଦ ବଳିଆର ସିଂ, କୋଣାର୍କ ନାଟ୍ୟ ମଣ୍ଡପର ଯୁଗ୍ମ ସମ୍ପାଦକ। ଆପଣମାନଙ୍କୁ ଏହି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଆଜି 73ତମ ଜୟନ୍ତୀ। ଏହି ଅବସରରେ କୋଣାର୍କ ନାଟ୍ୟ ମଣ୍ଡପ, ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ୍ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମିଳିତ ସହଯୋଗରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଯାଉଛୁ। ନୃତ୍ୟ ଏବଂ ସଙ୍ଗୀତର ଆସର ଜମିବା ପୂର୍ବରୁ ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ସନ୍ଧ୍ୟାର ଉଦ୍ଘୋଷକ, ଓଡ଼ିଶାର ଜଣାଶୁଣା ଏବଂ ଲୋକପ୍ରିୟ ଉଦ୍ଘୋଷକ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଜୟ ଜଗନ୍ନାଥ। ସ୍ୱର୍ଗୀୟ ନୃତ୍ୟ ଗୁରୁ ହେ ଗଙ୍ଗାଧର, ଗଙ୍ଗାର ବାରିସରୀ ନୃତ୍ୟ ତୁମ୍ଭର, ଜହି ସେ ପରଶିଲା କଳା ପବିତ୍ର, କଳା ମନ୍ଦିରେ ତୁମ୍ଭ ପର୍ବ ବିଚିତ୍ର। ବିଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ଗଙ୍ଗାଧର ପ୍ରଧାନଙ୍କ 73ତମ ଜୟନ୍ତୀ ପାଳନ ଅବସରରେ ଆଭୂମ ପ୍ରଣତି ନିବେଦନ ସହ ସେ ଅମ୍ଳାନ ସ୍ମୃତିରେ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ଏ ୱାର୍ମ ୱେଲକମ୍ ଟୁ ଦ 73rd ବାର୍ଥ ଆନିଭର୍ସରୀ ଅଫ୍ ଗ୍ରେଟ୍ ଗୁରୁ ଗଙ୍ଗାଧର ପ୍ରଧାନ। ଏକ ସାଧାରଣ ପରିବାରରେ ଜନ୍ମିତ ହୋଇ ଜୀବନରେ ଅସାଧାରଣ ପଥକୁ ବାଛି ନେଇ ସଫଳତାର ଶିଖର ଛୁଇଁଥିବା ଏହି ଅସାମାନ୍ୟ ପ୍ରତିଭାଙ୍କୁ ଆଜି ସ୍ମରଣ କରୁଛି କୃତଜ୍ଞ ଓଡ଼ିଆ ଜାତି। ଓଡ଼ିଶୀ ନୃତ୍ୟ ସଙ୍ଗୀତ ପ୍ରତି ଅନୁରାଗ ରଖି ନିଜ ପ୍ରତିଭାକୁ ବିକଶିତ ହେବାର ସୁଯୋଗ ପାଇଥିଲେ ଗୁରୁ ଗଙ୍ଗାଧର। ଆଉ ଗୋଟିପୁଅ ନୃତ୍ୟ ସାଧନାରୁ ଓଡ଼ିଶୀ ନୃତ୍ୟକୁ ଆସି ନିଜ ସାଧନାକୁ ଶିଖର ଛୁଆଁ କରିପାରିଥିଲେ ଏହି ପ୍ରାତଃସ୍ମରଣୀୟ ଗୁରୁଜୀ। ଓଡ଼ିଶୀ ନୃତ୍ୟ ସହିତ ମର୍ଦ୍ଦଳ ପ୍ରଶିକ୍ଷଣର ଜଣେ ଅସାମାନ୍ୟ ଗୁରୁ ଭାବେ ନିଜକୁ ପ୍ରତିପାଦିତ କରି ଗୁରୁ ଗଙ୍ଗାଧର ନାଟକ, ନୃତ୍ୟ ନାଟିକା ନିର୍ଦ୍ଦେଶନା ସହ ଓଡ଼ିଶୀ ନୃତ୍ୟ ସଂରଚନା କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି ଅନେକ କୀର୍ତ୍ତିମାନ। ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପ୍ରତିଷ୍ଠା କରିବା ସହିତ କୋଣାର୍କ ନାଟ୍ୟ ମଣ୍ଡପ ପ୍ରତିଷ୍ଠା କରି ଓଡ଼ିଶାର କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ପରମ୍ପରାକୁ ଏକ ନୂତନ ଦିଶା, ଏକ ନୂତନ ଦିଗନ୍ତ ଦେଖାଇଛନ୍ତି ଏହି ଯୋଗଜନ୍ମା ସାଧକ। କୋଣାର୍କ ଉତ୍ସବ ଧଉଳି ଉତ୍ସବ ମାଧ୍ୟମରେ ଓଡ଼ିଶାରେ ମହୋତ୍ସବ ଆୟୋଜନର ଜନକ ଭାବେ ଗୁରୁ ଗଙ୍ଗାଧର ଏ ଜାତି ପାଇଁ ହୋଇଥିବେ ପ୍ରାତଃସ୍ମରଣୀୟ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଭାବେ ବହୁବିଧ ସଂସ୍କାର ଆଣି ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଭାବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ପ୍ରତିପାଦିତ କରିଥିଲେ ଏବଂ ସ୍ୱକୀୟ ସାଧନା ପାଇଁ ସ୍ୱକୀୟ ସାଧନାକୁ ବିଶ୍ୱମୁଖୀ କରିବାର ପ୍ରଚେଷ୍ଟାରେ ସଫଳ ହୋଇଥିବା ପାଇଁ ତାଙ୍କୁ ବିବିଧ ସମ୍ମାନ ମିଳିଥିଲା, ଯାହା ମଧ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପଦ୍ମଶ୍ରୀ ସମ୍ମାନ ଥିଲା ଅନ୍ୟତମ। ସଙ୍ଗୀତ ନୃତ୍ୟ କଳା ପାଇଁ ସମର୍ପିତ ଗୁରୁ ଗଙ୍ଗାଧରଙ୍କୁ ଆଜି ସ୍ମରଣ କରୁଛି ଏ ଜାତି ଏବଂ କୃତଜ୍ଞତାରେ ସ୍ମୃତିର ବେଦୀ ମୂଳେ ବାଢି ଦେଉଛି ଆଞ୍ଜୁଳାଏ ପ୍ରଣତି। ନମସ୍କାର। ଓଡ଼ିଶୀର ପ୍ରଖ୍ୟାତ ନୃତ୍ୟ ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। କେବଳ ଯେ ନୃତ୍ୟ ଗୁରୁ ତା ନୁହେଁ, ତାଙ୍କ ସହିତ କାମ କରିବାର ଏବଂ ତାଙ୍କ ସହିତ ମିଶିବାର ବହୁତ ସୁଯୋଗ ପାଇଛି ଏବଂ ଏକାଠି ମଧ୍ୟ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ସେ କାର୍ଯ୍ୟରତ ଥିଲାବେଳେ ତାଙ୍କ ସହିତ ମିଶିବାର ଏବଂ ନିଜ ନିଜର କଳା ପାଇଁ ଯେଉଁ ଚିନ୍ତା ରହିଛି ତାକୁ ଆମେ ପରସ୍ପର ଭିତରେ ବାଣ୍ଟିଛୁ ମଧ୍ୟ। ସେ ଯେଉଁ ମଞ୍ଜି ଛାଡ଼ି ଦେଇକରି ଯାଇଛନ୍ତି ଯେଉଁ ନୃତ୍ୟଶିଳ୍ପୀମାନଙ୍କୁ, ତେଣୁ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଶିଳ୍ପୀମାନେ, ତାଙ୍କ ହାତ ତିଆରି କଳାକାରମାନେ ତାଙ୍କର ନାଁକୁ ସବୁବେଳେ ବଜାୟ ରଖିଥିବେ ଆଉ ସେ ସବୁବେଳେ ଆମ ଗହଣରେ ଅଛନ୍ତି ବୋଲି ମୁଁ ଭାବେ। ଆଉ ତାଙ୍କୁ ବହୁତ ବହୁତ ଶ୍ରେୟ ଯାଏ ଯେ ବଡ଼ ବଡ଼ ଫେଷ୍ଟିଭାଲ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେହି ସ୍ୱପ୍ନ ଆଜି ସାକାର ହୋଇଛି। ଗୋଟେ କୋଣାର୍କରେ ନାଟ୍ୟ ମଣ୍ଡପ, ଗୋଟେ କୋଣାର୍କର ଆଉ ଗୋଟେ ପ୍ରତିବିମ୍ବ ତିଆରି କରି ତା ଦେହରେ କେଡ଼େ ସୁନ୍ଦର ଭାବରେ ନୃତ୍ୟ କାର୍ଯ୍ୟକ୍ରମ କରିଆସିଲେ। ତାପରେ ତାଙ୍କର ସ୍ୱପ୍ନ ଥିଲା ସବୁ ଜାଗାରେ ସିଏ ଉତ୍ସବ ଆରମ୍ଭ କରିବେ, ଯଦିଓ ଭଗବାନ ତାଙ୍କର ଏହି ଅଭିପ୍ସା ତାଙ୍କ ଜୀବଦ୍ଦଶାରେ ପୂରଣ କରିବାକୁ ଦେଲେ ନାହିଁ। କିନ୍ତୁ ଅନେକ ଶିଳ୍ପୀ, ଅନେକ ଉଦ୍ୟୋକ୍ତା ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ସତେ ଯେମିତି ତାଙ୍କ କଥାକୁ ସାକାର କରିଲା ଭଳିଆ ଏଭଳିଆ ଉତ୍ସବମାନ ଚାଲିଛି। ତେଣୁ ସବୁବେଳେ ତାଙ୍କ ଦ୍ୱାରା, ତାଙ୍କର ଆଦର୍ଶରେ ଏବଂ ତାଙ୍କର ନୃତ୍ୟ ପ୍ରତି ଯେଉଁ ଭାବନା, କଳା ପ୍ରତି ଯେଉଁ ଭାବନା,
ତାପାଇଁ ସେଇଥିରେ ସମସ୍ତେ ଅନୁପ୍ରାଣିତ ହେଉଥାନ୍ତୁ। ଆଜି ମୋର ତାଙ୍କ ପାଇଁ ଅନେକ ଶ୍ରଦ୍ଧାଞ୍ଜଳି ସେଇଠୁ ରହି ସେ ତାଙ୍କର ଆଶୀର୍ବାଦ କରୁଥାନ୍ତୁ ଆମମାନଙ୍କୁ। ନମସ୍କାର। ଦ ଇମେଜ୍ ୱିଚ୍ ଆଇ ହାଭ୍ ଅଫ୍ ଗଙ୍ଗାବାଇ ଇଜ୍ ଦ ୱାନ୍ ୱେୟାର୍ ହି କମ୍ସ ଟୁୱର୍ଡ୍ସ ଆସ୍ ୱିଥ୍ ଏ ସ୍ମାଇଲ୍ ଇନ୍ ହିସ୍ ଫେସ୍ ଫ୍ଲାଇଙ୍ଗ ଏୟାର୍ସ holding the dhoti, the end of his dhoti, and welcoming us. I don't know why, but every time I think about him, I think him in this way, a very warm, welcoming person. I really salute him, and I always think about him as a dreamer who had the courage to fulfill his dream. Jai Jagannath. ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଜୟନ୍ତୀ ଉତ୍ସବରେ ମୁଁ ଗୋବିନ୍ଦଚନ୍ଦ୍ର ପାଳ ମୋର ଗଭୀର ଶ୍ରଦ୍ଧାଞ୍ଜଳି ତାଙ୍କୁ ଅର୍ପଣ କରୁଛି। ଗୁରୁ ଗଙ୍ଗାଧର ପ୍ରଧାନ ଜଣେ ଆଗଧାଡ଼ିର ନୃତ୍ୟଗୁରୁ ଏବଂ ମର୍ଦ୍ଦଳବାଦକ ଭାବରେ ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପରିଚିତ ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମର ସମସ୍ତଙ୍କ ମନରେ ସେ ଏବେ ମଧ୍ୟ ଅଛନ୍ତି। ତେଣୁ ତାଙ୍କର ଛାତ୍ରଛାତ୍ରୀ ଏବଂ ତାଙ୍କର ଶୁଭେଚ୍ଛୁ ଗଣ ଏବେ ମଧ୍ୟ ତାଙ୍କୁ ମନେ ରଖିଛନ୍ତି ଏବଂ ଚିରଦିନ ପାଇଁ ମନେ ରଖିଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରେ କି ତାଙ୍କର ଆତ୍ମାକୁ ଚିରଦିନ ପାଇଁ ଶାନ୍ତି ପ୍ରଦାନ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଗୁରୁ ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କର 73ତମ ଜୟନ୍ତୀ ଅବସରରେ ମୁଁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏମିତି ସବୁକିଛି ତ କାଲି ଭଳି ଭଳିଆ କାଲି ଭଳିଆ ଲାଗୁଛି, କାରଣ ତାଙ୍କର ବର୍ତ୍ତମାନ ସମୟରେ ସେ ଯେତେ ପ୍ରକାରର କାର୍ଯ୍ୟ କରିଯାଇଥିଲେ, ବିଶେଷ କରି ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାର, ଶିକ୍ଷା, ପ୍ରଶିକ୍ଷଣ ଏବଂ ଉତ୍ସବ ଆୟୋଜନର ସେ ଯେଉଁ ମାର୍ଗ ସବୁ ଦେଖାଇ ଦେଇଯାଇଥିଲେ, ଆମ ପାଇଁ ତ ସେ ନିଶ୍ଚିତ ଭାବରେ ଅନୁସରଣୀୟ ଥିଲା, ଅନୁସରଣୀୟ ଅଛି। ମୁଁ ତ କହିବି ପ୍ରାୟ ତାଙ୍କରି ବାଟରେ ମୁଁ ବ୍ୟକ୍ତିଗତ ଭାବରେ ଚାଲିଛି, କାରଣ ସିଏ ଥିଲାବେଳେ ଅନୁପ୍ରାଣିତ କରିଥିଲେ ଯେ ଗୋଟେ ଅନୁଷ୍ଠାନ ନିଜର କରନ୍ତୁ, ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ମୁଁ ଯେତେବେଳେ ଅନୁଷ୍ଠାନ କରିବାକୁ ଆରମ୍ଭ କରୁଥିଲି ସେ ହୁଏତ ନଥିଲେ। କିନ୍ତୁ ଇଏ ତ ସବୁ ଅତୀତ ହେଲାଣି, କିନ୍ତୁ ସବୁ ଅତୀତ ନିଶ୍ଚିତ ଭାବରେ ସବୁ ଅତୀତର ସ୍ମୃତି ଆମ ସାଙ୍ଗରେ ମିଶିକରି ଅଛି, ରହିବ। ତାଙ୍କର ସ୍ମୃତି ଆମ ଭିତରୁ ଲିଭିଯିବ ନାହିଁ, ଏବଂ ତାଙ୍କରି ପ୍ରେରଣାରେ ଆମେମାନେ ଆଗେଇ ଚାଲିଥିବା କୋଣାର୍କ ନାଟ୍ୟମଣ୍ଡପ ଇଏ ତାଙ୍କର ଜୟନ୍ତୀ ଉତ୍ସବ ବେଶ ପାଳନ କରୁଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ସ୍ମୃତି, ତାଙ୍କର ଆଦର୍ଶ ସୁରକ୍ଷିତ ରହୁ, ଏହା ହିଁ ମୋର କାମନା। ଧନ୍ୟବାଦ। ମୁଁ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଜୀକୁ ପ୍ରଣାମ କରତା ହୁଁ। ହମ୍ ଏକ ସାଥ 1970 ମେ ସଙ୍ଗୀତ ମହାବିଦ୍ୟାଳୟ ମେ ମର୍ଦ୍ଦଳ ଶିକ୍ଷା କରତେ ଥେ, ଲେକିନ୍ ଓ ଦିନ ଆଜି ନହିଁ ହେ। ଲେକିନ୍ ଆଜ ଏକ ଦିନ ମୁଝେ ୟାଦ ହେ, ଜବ୍ ଆଜ ମର୍ଦ୍ଦଳ ଏକ ସ୍ୱତନ୍ତ୍ର ଶୈଳୀ ମେ ଉପସ୍ଥାପିତ ହୁଆ ହେ, ଇଏ ସାରି ଉନ୍କା ପ୍ରେରଣା, ଉନ୍କା ପ୍ରୟାସ ଓ ଆଶୀର୍ବାଦ ସେ ହୁଆ ହେ। ମେଁ ଉନ୍କୁ ନମନ କରତା ହୁଁ ଔର୍ ଭଗବାନ ଉନ୍କୁ ଶାନ୍ତି ସେ ରଖେ, ଏ କାମନା କର୍ତ୍ତା। ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ଜଣେ ଅମାୟିକ ବ୍ୟକ୍ତି ଥିଲେ। ତାଙ୍କର ଜୀବଦଶା ମଧ୍ୟରେ ସେ ବହୁତ ଓଡ଼ିଶା ସଂସ୍କୃତି ପାଇଁ, ଓଡ଼ିଶା ନୃତ୍ୟ ଜଗତ ପାଇଁ ବହୁତ କାର୍ଯ୍ୟ କରିଛନ୍ତି, ଏବଂ ତାଙ୍କର ସଂଯୋଜିତ ବହୁ ନୃତ୍ୟ ନାଟିକା ମଧ୍ୟ ଏବେ ଆମେମାନେ ପରିବେଷଣ କରୁଛୁ। ଆଉ ମୋର ସୌଭାଗ୍ୟ ଯେ ତାଙ୍କ ସହିତ ଦୀର୍ଘ ଦିନ ଧରି ମୁଁ କାର୍ଯ୍ୟ କରିଛି, ଏବଂ
ଭଗବାନଙ୍କର ଇଚ୍ଛା ତାଙ୍କୁ ଖୁବ୍ ଶୀଘ୍ର ଆମମାନଙ୍କ ଠାରୁ ନେଇଗଲେ। ତାଙ୍କର ଆହୁରି ବହୁତ ଇଚ୍ଛା ଥିଲା ଆହୁରି କାର୍ଯ୍ୟ କରିବା ପାଇଁକା, ସେ କାର୍ଯ୍ୟ ତାଙ୍କର ଅଧୁରା ରହିଗଲା। ଆଜି ତାଙ୍କର ଜୟନ୍ତୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଗୁରୁ ଗଙ୍ଗାଧର ପ୍ରଧାନ ନୃତ୍ୟ ଜଗତରେ ଜଣେ ମହାନ ନାୟକ ଥିଲେ। ତାଙ୍କ ବିଷୟରେ କହିବାଟା ମୋ ପକ୍ଷେ ସମ୍ଭବ ନୁହେଁ। ଯଦିଓ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସହିତ ମୁଁ ଓତଃପ୍ରୋତଃ ଭାବେ ଜଡ଼ିତ, ଯେତେବେଳେ ଗୁରୁ ଗଙ୍ଗାଧର ପ୍ରଧାନ କୋଣାର୍କ ନାଟ୍ୟ ମଣ୍ଡପର ସ୍ୱପ୍ନ ଦେଖୁଥିଲେ, ସେବେଠାରୁ ମୁଁ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ସହିତ ଜଡ଼ିତ ଥିଲି। ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଯୋଗୁଁ ମୁଁ ଆଜି ଏହି ନୃତ୍ୟ ଜଗତରେ କିଞ୍ଚିତ ବା ଯଦି ଜାଣିଛି କେବଳ ତାଙ୍କରି ପାଇଁ। ଗୁରୁ ଗଙ୍ଗାଧର ପ୍ରଧାନ କୋଣାର୍କ ନାଟ୍ୟମଣ୍ଡପ ସୃଷ୍ଟି କରି ବିଶ୍ୱବିଖ୍ୟାତ କରାଇଲେ, ଏବଂ ସେହି କୋଣାର୍କ ନାଟ୍ୟମଣ୍ଡପରେ ମୋତେ ନୃତ୍ୟ କରିବାର ସୁଯୋଗ ଦେଲେ। ସେହି ନାଟ୍ୟମଣ୍ଡପରେ ପିଲାମାନଙ୍କୁ ଶିକ୍ଷାଦାନ ତଥା ନୃତ୍ୟ ସଂଯୋଜନା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ସେହି ଗୁରୁ ଗଙ୍ଗାଧର ପ୍ରଧାନଙ୍କୁ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଭକ୍ତିପୂତ ପ୍ରଣାମ କରୁଛି। ପଣ୍ଡିତ ଗୁରୁ ରାମାରାଓ ପାତ୍ର ଓଡ଼ିଶାର ସଙ୍ଗୀତ ପରିମଣ୍ଡଳରେ ଜଣେ ସୁପ୍ରସିଦ୍ଧ ସ୍ୱରଲିପିକାର ଓ ପ୍ରଥିତନାମା ସଙ୍ଗୀତଜ୍ଞ ଭାବେ ସର୍ବଜନ ବିଦିତ। ଶ୍ରୀମନ୍ଦିରରୁ ଯେତେବେଳେ ବୀଣାକାର ସେବା ଲୁପ୍ତ ହେଲା, ଓଡ଼ିଶୀ ସଙ୍ଗୀତରେ ମଧ୍ୟ ବୀଣାବାଦନର ପରମ୍ପରା ବିଲୟମୁଖୀ ହେଲା। ଠିକ୍ ଏଭଳି ଏକ ସନ୍ଧିକ୍ଷଣ ସମୟରେ ଗଞ୍ଜାମ ମାଟିର ବରପୁତ୍ର ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କର ପ୍ରଚେଷ୍ଟାରେ ଏହି ବୀଣାବାଦନର ପରମ୍ପରା ବଞ୍ଚି ରହିଲା ସେ ଗଞ୍ଜାମ ମାଟିରେ। ଆଉ ସେ ପରମ୍ପରାର ଜଣେ ସଫଳ ସମ୍ବାହକ ଭାବେ ଗୁରୁ ପଣ୍ଡିତ ରାମାରାଓ ପାତ୍ର କେବଳ ଏ ପରମ୍ପରାକୁ ବଞ୍ଚାଇଲେ ନାହିଁ, ବରଂ ଏହାର ପ୍ରୟୋଗକୁ ବିଶ୍ୱମୁଖୀ କରି ଏକ ସ୍ୱତନ୍ତ୍ର ସମ୍ମାନ ସେ ଲାଭ କଲେ। ଓଡ଼ିଶୀ, ହିନ୍ଦୁସ୍ତାନୀ ଓ କର୍ଣ୍ଣାଟକୀ ସଙ୍ଗୀତରେ ପ୍ରଶିକ୍ଷିତ ହୋଇଥିବା ଗୁରୁ ପଣ୍ଡିତ ରାମାରାଓ ପାତ୍ର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଦୀର୍ଘ 2 ଦଶନ୍ଧି ଧରି ପ୍ରଶିକ୍ଷଣ ଦେଇ ଜଣେ ବିଶିଷ୍ଟ ଗୁରୁ ଭାବେ ନିଜ ହାତରେ ସେ ଗଢ଼ିଲେ ଅନେକ ଶିଳ୍ପୀଙ୍କୁ। ଓଡ଼ିଶୀ ନୃତ୍ୟର ବିବିଧ ପର୍ଯ୍ୟାୟ, ସେ ମଙ୍ଗଳାଚରଣ ହେଉ, ପଲ୍ଲବୀ ହେଉ ଅଥବା ହେଉ ଅଭିନୟ, ଏସବୁଥିପାଇଁ ସ୍ୱରଲିପି ପ୍ରସ୍ତୁତ କରି ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ଭିତ୍ତିକୁ ସେ ପ୍ରତିପାଦନ କଲେ। ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟର ପ୍ରଖ୍ୟାତ ଗୁରୁମାନଙ୍କ ସହ କାର୍ଯ୍ୟ କରିବାର ସେହି ବିରଳ ଏବଂ ବିପୁଳ ଅଭିଜ୍ଞତାକୁ ନେଇ ପଣ୍ଡିତ ରାମାରାଓ ପାତ୍ର ଓଡ଼ିଶୀ ସଙ୍ଗୀତରେ ଯେଉଁ ସ୍ୱରଲିପିର ଏକ ସ୍ୱତନ୍ତ୍ର ପ୍ରୟୋଗରେ ଏହାକୁ ଯେଉଁଭଳି ଭାବରେ ଏକ ନୂତନ ଦିଗନ୍ତ ଦେଇଛନ୍ତି, ତାର ପଟାନ୍ତର ନାହିଁ। ସ୍ୱକୀୟ ସାଧନା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ବାଦ୍ୟ ସରସ୍ୱତୀ ସମ୍ମାନ, ଗୁରୁ ଦେବପ୍ରସାଦ ଦାସ ସମ୍ମାନ, ଆଦିଗୁରୁ ପଙ୍କଜ ଚରଣ ଉତ୍ସବରେ ବୀଣାକାର ସମ୍ମାନ, ପଣ୍ଡିତ ଭୁବନେଶ୍ୱର ମିଶ୍ର ସମ୍ମାନ, ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ସହିତ ଗଙ୍ଗାଧର ମେହେର କଳା ସମ୍ମାନ ମଧ୍ୟ ଲାଭ କରିଛନ୍ତି। ଆଉ ଗୁରୁ ପଣ୍ଡିତ ରାମାରାଓ ପାତ୍ରଙ୍କର ବହୁବିଧ ସଂଯୋଜନା ଏବଂ ସ୍ୱରଲିପି ଆଧାରରେ ଆଜି ଅନେକ କଣ୍ଠଶିଳ୍ପୀ ସେମାନଙ୍କର ପ୍ରତିଭାକୁ ବ୍ୟକ୍ତ କରି ଆସିଛନ୍ତି। ଆଜିର ଏ ପରିବେଷଣରେ ଗୁରୁ ପଣ୍ଡିତ ରାମାରାଓ ପାତ୍ରଙ୍କର ରାଗ ଶଙ୍କରାଭରଣ ଏବଂ ରୂପକ ତାଳ ଆଧାରିତ କବି କଳହଂସ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ସେ ଅମର ଲେଖନୀ ନିଃସୃତ କାନ୍ତ କୋମଳ ଲଳିତ ମଧୁର ପଦାବଳୀ କାନନର ବିତାନରେ ଏକି ଗାନ ଶୁଭୁଛି ମା ରହିଛି ପରିବେଷଣ। ପରେ ପରେ ଗୀତଗୋବିନ୍ଦ ଆଧାରିତ ଦଶାବତାର ସ୍ତ୍ରୋତ୍ର ପ୍ରଳୟ ପୟୋଧି ଜଳେ ଧୃତ ବାନ ଶିବେଦନ, ଯାହା ରାଗ ମାଳବ ଗୌଡ଼ା ଓ ପାରମ୍ପରିକ ଓଡ଼ିଶୀ ସ୍ୱର ଉପରେ ନିବଦ୍ଧ। ନମସ୍କାର, ଆଜି ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଜନ୍ମତିଥିରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଙ୍ଗାଧର ପ୍ରଧାନଙ୍କ ସାଙ୍ଗରେ ମୋର 40 ବର୍ଷ 40-50 ବର୍ଷ ଅତିବାହିତ ହୋଇଯାଇଛି। ଆମେ 2 ଜଣ ଅନ୍ତରଙ୍ଗ ବନ୍ଧୁ ଥିଲୁ। ଆଉ ଯେତେବେଳେ କି ଅଭିନୟ ଅଭିନୟ ପିଲାମାନଙ୍କୁ ଶିଖାଉଥିଲେ ସେହି ସମୟରେ ମୁଁ ପାଖରେ ରହୁଥିଲି ଏବଂ ପଲ୍ଲବୀ ବା ଅଭିନୟ ଗୀତ ଗାଉଥିଲି। ସେ ପିଲାମାନଙ୍କୁ ଅଭିନୟ ସବୁ ଅଭ୍ୟାସ କରାଉଥିଲେ ଏବଂ ଶିଖାଉଥିଲେ। ଆଉ ତାଙ୍କର ଶିକ୍ଷା ପଦ୍ଧତି
ଏତେ ସୁନ୍ଦର ମୋର ବର୍ତ୍ତମାନ ସୁଦ୍ଧା ସେ କେମିତି ଶିଖାଉଥିଲେ ଗୋଟିଏ ଭଙ୍ଗୀ ବତେଇବା ପାଇଁ ବା ତା ଆଗରେ ତାକୁ ଗାଦି ଗାନା ଥା ବୋଲି ଯଦି କହିବେ ତାହେଲେ ତାକୁ କେମିତି ହାତ ଉଠେଇକି କେମିତି ଠିକ୍ ପୋଜିସନରେ ରଖିବାକୁ ହେବ ସେ ସେଇଥିପାଇଁ ମୁଁ ଗୋଟିଏ 20 ମିନିଟ୍ 25 ମିନିଟ୍ ସେ ଭଙ୍ଗୀ ଗତେଇ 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 ଅଭ୍ୟାସ କରୁଥିଲେ ପିଲାମାନେ ସବୁବେଳେ ସିଏ ମୋର ସାହାଯ୍ୟ ନେଉଛନ୍ତି ମୁଁ ତାଙ୍କର ସାହାଯ୍ୟ ନେଉଥାଏ ଏହିଭଳି ଭାବରେ ଆମେ ଅତି ଅନ୍ତରଙ୍ଗ ହୋଇଥିଲୁ ଏବଂ ସିଏ ପ୍ରଥମେ ପଙ୍କଜ ସାର୍ଙ୍କୁ କହିଲେ ଯେ ସୀତା ବଦଳରେ ଆମେ ବୀଣା ନେଇଥିଲେ ଓଡ଼ିଶୀରେ କେମିତି ହୁଅନ୍ତା ଯେହେତୁ ଓଡ଼ିଶୀ ସଙ୍ଗୀତର ହେଉଛି ବୀଣା ବେଣୁ ମଦଳ ଯେଉଁଟା ଅଛି ସେଇଟା ଟିକେ ସାର୍ଥକ ହୋଇଥାନ୍ତା ଏଥିପାଇଁ ବୋଲି ସିଏ ମୋତେ ବୀଣା ଇଣ୍ଟ୍ରୋଡ୍ୟୁସ୍ କରିବାରେ ଗଙ୍ଗାଧର ପ୍ରଧାନ ହେଉଛନ୍ତି ପ୍ରଥମ ଯିଏକି ପଙ୍କଜ ସାର୍ଙ୍କୁ କନ୍ଭିନ୍ସ କରିକି ପଙ୍କଜ ସାର୍ ମୋତେ ପ୍ରଥମେ ନାଚ ସାଙ୍ଗରେ ବୀଣା ବାଦନ କରିବା ଆରମ୍ଭ କରାଇଥିଲେ ଗଙ୍ଗାଧର ପ୍ରଧାନ ହେଉଛନ୍ତି ମନେ ରଖିବାରେ ବିଭିନ୍ନ କମ୍ପୋଜିସନ୍ ସେ 1.5 ଘଣ୍ଟା ହଉ 2 ଘଣ୍ଟା ହଉ ଘଣ୍ଟା କର ସବୁ ପଏଣ୍ଟ ବାଇ ପଏଣ୍ଟ ସେ ମନେ ରଖୁଥିଲେ ଏବଂ ସୁନ୍ଦର ଭାବରେ ପରିଚାଳନା କରୁଥିଲେ ଆଉ ଉତ୍ସବ ପରିଚାଳନା କରିବାରେ ମଧ୍ୟ ସେ ଧୁରନ୍ଧର ଥିଲେ ଆଉ ସମସ୍ତଙ୍କୁ ମିଷ୍ଟ ଭାଷା କହିକି ସମସ୍ତଙ୍କୁ ନିଜର ଆପଣାର କରୁଥିଲେ କେହି ତାଙ୍କ କଥାକୁ କାଟି ପାରୁନଥିଲେ ଏହିଭଳି ଭାବରେ ତାଙ୍କର ଗୁଣଗ୍ରାମ ଯଦି କହିବାକୁ ନହେଲେ ମୋତେ 2-3 ଘଣ୍ଟା ଦରକାର ଆଉ ଏତେ ତ ସମୟ ନାହିଁ ତେଣୁକରି ମୁଁ ଆପଣଙ୍କୁ କ୍ଲୁପ୍ତରେ ଯାହା କିଛି କହିବି ଗଙ୍ଗାଧର ପ୍ରଧାନଙ୍କୁ ସବୁବେଳେ ଆମର ଓଡ଼ିଶା ଇତିହାସ ମନେ ରଖିଥିବ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ସବୁବେଳେ ଅମର ହୋଇକି ରହନ୍ତୁ ମୁଁ ବର୍ତ୍ତମାନ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ସ୍ମୃତିରେ ଜନ୍ମଦିନରେ ମୁଁ ଶିକ୍ଷା କରିଥିବା ମୋର ଗୁରୁ ଆଚାର୍ଯ୍ୟ ତାରିଣୀଚରଣ ପାତ୍ରଙ୍କ ଓଡ଼ିଶା ଶୈଳୀରେ ବୀଣା ବାଦନ କରିବା ପାଇଁ ଯାଉଛି ନମସ୍କାର Thank you.
Thank you.
जयंती संध्यार परिवेशन रे रही गुरु डॉक्टर धीरज कुमार महापात्र निवेदित ओडिसी कंठ संगीत उत्कल संस्कृति विश्वविद्यालय स्नातकोत्तर श्रेणी ओडिसी कंठ संगीत विभाग शिक्षार्थी मानंकु प्रशिक्षण दे आसुछंती गुरु डॉक्टर धीरज कुमार महापात्र जने परिवेशक भावे धीरज गायन शैली उपस्थापना ओडिसी संगीत चलन और स्पष्ट उच्चारण जने सफल संगीतज्ञ परिचय दिए छात्र जीवन रे जूनियर फेलोशिप और परवर्ती समय सीनियर नेशनल स्कॉलरशिप सहित सुरमणी सम्मान लाभ करिथिबा गुरु धीरज महापात्र ओडिसी संगीत भविष्य भावे निज व्यक्त करि आसिछन्ति एवं बहुविध संगीत आसर रे निजर प्रतिभा को व्यक्त करिछन्ति। से कोणार्क नाट्य मंडप आयोजित संगीत उपस्थापना हेउ अथवा राजाराणी संगीत राजाराणी महोत्सव संगीत उपस्थापना हेउ रागांग भावांग एवं नाट्यांगी परिवेशन जड़े अद्वितीय परिवेशक भावे निजक व्यक्त करि आसिछन्ति गुरु धीरज कुमार महापात्र। दूरदर्शन और आकाशवाणी ए ग्रेड पाइथिबा शिल्पी धीरज शंकर रागांग पर्यायर ऑडियो सीडी ओडिसी धारा नाट्यांग पर्यायर ऑडियो सीडी मित चाहा गीत गोविंद आधारित सीडी हरिहरि और विश्वकवि रवीन्द्रनाथ टैगोर संगीत आधारित सीडी मनरे अमार बेस जनादृति लाभ करिछि। गुरु डॉक्टर धीरज कुमार महापात्र रचित पुस्तक ओडिसी संगीत परिवेशन धारा संगीतर छात्र छात्री और गवेषक मानंक एक मार्गदर्शिका। आज गुरु डॉक्टर धीरज कुमार महापात्र परिवेशन रे रही बकुलाभरण और आदिताल निवेदित कवि वीरवर रचना कहिबु जाई श्याम बंधु को मन मजाई परे परे गीत गोविंद अंतर्गत अष्टपदी पश्यति दिशि दिशि जहाँ राग मध्यमादि और एकताली निबद्ध एवं परिशेष रही गोपाल कृष्ण रचनारु राग भैरवी और त्रिपटा ताल निबद्ध अनुसरित प्रभु काल जाक गला सरित स्वागत करिबु कंठशिल्पी डॉक्टर धीरज कुमार महापात्र। Gopi
Ah, ah, ah.
भी बुझाए श्याम बंधु को मन मजाए कभी बुझाए श्याम बंधु को मन मजाए कभी बुझाए गोपते पिराती गाने गोपते पिराती गाने मोहन बंसी बजाए मन बजाए कभी बुझाए कर्पूर चुआ चंदन अंगे करती कर्पूर चुआ चंदन अंगे करती देखिबा हेना सपना देखिबा हेना सपना कि सुख देने मगाई मन बजाए कभी बुझाए श्याम बंधु कभी बुझाए कभी बुझाए कभी बुझाए मन बजाए मन बजाए मन बजाए मन बजाए कभी बुझाए कभी बुझाए श्याम बंधुंकु कभी बुझाए श्याम बंधुंकु मन मजाए मन मजाए कभी बुझाए श्याम बंधुंकु मन मजाए गोपते पिराती गाने गोपते पिराती गाने गोपते पिराती गाने गोपते पिराती गाने मोहन बंसी बजाए मन बजाए कभी बुझाए मगर सा मन मजाई मग मगर सा
मगर मापा मादा पानी दासा निरिसा पामा पा मगरी सपादा मादा मगरी मगरी पादा मापा मगरी मगरी सपादा मापा मगरी मगरी सा मोना मोजाई पादा मापा गा मापा दा पादा निसा सारे निसा दा निपादा निरिसा सारे निसा सादा निपादा दा मापा दा सानी निसा गने अगर निसा निसा सा सारे गने सारे सानी दा निपादा निसा दा निसा रे गने सा निसा अंगे जा
को जागर दारुण मदन सरण दारुण मदन सरण दारुण मदन सरण देला मो ज्ञान जाड़ी जाड़ी न जागर निशे जाकु जागर जाड़ी जाड़ी न जागर निशे जाकु जागर दारुण मदन सरण दारुण मदन सरण देला मो ज्ञान देला मो ज्ञान देला मो ज्ञान मन मर जाई कभी बुझाई श्याम बंधु गुमते पिराती गाने गुमते पिराती गाने मोगना बंसी बजाई गीत गोविंद जैक राग मध्यमादि कालयुक्त कार्य पश्यति दिशि दिशि Thank you.
अनुसरिता
सरित प्रभु काल जग गल सरित अनुसरित प्रभु काल जग गल सरित अनुसरित कौन दीत केते उणा कौन बीत कले केते उणा हुत करुण सरित सरित प्रभु काल जग गल सरित सरित बंधुपण जस संसार खोई उदित शरण जन बंधुपण जस संसार खोई उदित पत्थर खोई पत्थर पड़ी पत्थर खोई पत्थर पड़ी थी अहल्या को तेल तारित अनुसरित प्रभु काल जग गल सरित अनुसरित चक्र नत्र पलक पतन लघुत कही चक्र नत्र पलक पतन लघुत छिड़ी गला मथा रही गला कथा छिड़ी गला मथा रही गला कथा ढाकिला मात्र के करी तो अनुसरित प्रभु काल जग गल सरित अनुसरित कहे जगन मंगल जाघा करीब तुम्भ चित गोपाल कृष्ण कहे जगन मंगल जगन मंगल जाघा करीब तुम भोचित आपण दयालु पड़कु बड़ी मण दयालु पड़कु बड़ी दुष्कृत नई हरित सरित कले केत
पे होना अंत को गुणा सरित सरित प्रभु जग गुना सरित सरित प्रभु हे प्रभु हे प्रभु हे प्रभु हे प्रभु हे प्रभु हे गुरु गंगाधर प्रधान अम्लान स्मृति रे आजिरा परिवेशन ओडिसी नृत्य उपस्थापिका लिप्सा शतपथी एकाधारे जड़े नृत्य शिल्पी जड़े नृत्य संरचिका नृत्य प्रशिक्षिका अभिनेत्री और मंच उपस्थापिका भावे बहुमुखी प्रतिभारे निजर परिचय को सिद्ध करिछंती लिप्सा लिप्सांकर नृत्य जीवन आरंभ होइतिला बेस पिलादिनरु एवं पद्मश्री सम्मान प्राप्त गुरु गंगाधर प्रधान हाथ गढ़ा होइतिबा अनुष्ठान ओडिशा डांस एकेडमी रे विख्यात गुरु मानंकर मार्गदर्शन एवं प्रशिक्षण तंकु जड़े परिपूर्ण नृत्यशिल्पी भाव गढ़ी तुला गुरु विचित्रानंद स्वाई गुरु अरुणा महांती सहित गुरु गंगाधर प्रधान प्रशिक्षण मार्गदर्शन जीवन में गोटे गोटे कीर्तिमान हो प्रचोदित कला नृत्य सरणी में अग्रसर होगा सीनियर नेशनल स्कॉलरशिप होल्डर लिप्सा सिंगारमणि सम्मान पाई सहित इंटरनेशनल आंबासेडर और परफर्मिंग आर्ट सम्मान से विभूषित होती दूरदर्शन एवं आईसीसीआर र एम्पैनल आर्टिस्ट भावे ओडिसी दर्शन एंड नृत्य एकेडमी प्रतिष्ठा करी हरियाणा रे गुड़गांव रे अनेक नृत्य शिल्पी को से प्रशिक्षण दे आसुछंती एवं सेमानक सफलतार आधार मध्ये से पालटिछंती आज लिप्सांक परिवेशन रे रही छि नृत्य उपस्थापना शिव पंचक नटराज शिवशंकरंकर आराधना रे प्रस्तुत लिप्सांकर एकांत एवं कमनीय नृत्य संरचना नमस्कार पद्मश्री गुरु गंगाधर प्रधान मोर केवल गुरु नथिले से थिले मो पाई पितृ प्रतिम मो पिता माता मते जन्म देथिले सत किंतु आज मु जेउ स्थान रे पहुंची अछि तार स्रष्टा थिले मोर गुरु श्री गंगाधर प्रधान आज एही पुण्य अवसर रे मु तांकु मोर भक्तिपूत प्रणति जनावछि दिव्य कुम
नहीं महाभाव सागर राही महाभाव सागर राही महाभाव सागर साधन साधितौ पञ्च
चवानन काम मर्दन योग साधन नृत्यशिल्पी लिप्सा शतपथीर परवर्ती उपस्थापन रही अभिनय अष्टनायिका Thank you.
परासी नागर राजा सखी गो मोर कुंज कुआज कुंज कुआज गुथी रखी कुसुम मनी गुथी रखी कुसुम मनी मो मन महान पिंधे बनी मो मन महान मो मन महान पिंधे बनी गोली रखी चंदन चुआ गोली रखी चंदन चुआ लगी हेबे मो लगी हेबे मो लगी हेबे मो भव बिनोदिया आज तुई मोर केली मंदिर आज तुई मोर केली मंदिर दिशु केरे सुंदर दिशुआ सखी केरे सुंदर दिशुआ सखी केरे सुंदर दिशुआ सखी दिशुआ सखी दिशुआ सखी केरे सुंदर सखी गो Oh,
ललामादि उषा
ଆକାଶ ଜଗତ ଲିଭିଥିବ ଭୋରୁ ମଧ୍ୟ ତିଳକ ଲିଭିଥିବ ଭୋରୁ ମଧ୍ୟ ତିଳକ ଲେଖିଦିଅ ବେଗେ ନ ଦେଖୁ ତ ନା ଯେ ମୁଁ ଗଲି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠାରେ ସମାପ୍ତ ହେଲା। ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ କୋଣାର୍କ ନାଟ୍ୟମଣ୍ଡପ ପରିବାର, ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ୍ ଏବଂ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ତରଫରୁ ମୁଁ ଆଜିର ସନ୍ଧ୍ୟାରେ ନିଜର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିବା କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଫେସବୁକ୍ ଲାଇଭ୍ ମାଧ୍ୟମରେ ଆମ ସହ ଯୋଡ଼ି ହୋଇଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ପରିଶେଷରେ ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ଲାଗି ପ୍ରଚ୍ଛଦ ପଟରେ ରହି ଆମକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆପଣମାନଙ୍କଠାରୁ ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ।